ଯେହେତୁ ମୁଁ ଗୋଟେ ଇଣ୍ଟର ରିଲିଜିଅନ୍ ମ୍ୟାରେଜ୍ କରିଥିଲି, ତ ପ୍ରତି ଶାଶୁଘର ଚାହିଁବେ କି ନାଇଁ ମୋ ବୋହୂଟା ଗୋଟେ ଆମ ଧର୍ମର ଇଏଟା ନଉ, ମାନେ ଆମ ଜିନିଷଟାକୁ ସେ ନଉ। ଏଇଟା ସବୁ ବହୁତ ସବୁ ଶାଶୁ ସବୁ ଚାହିଁବେ କି ଆମର ଏଇଟାକୁ ନଉ। କିନ୍ତୁ ମୋ ମନରେ ଯାହା ଥିଲା କି ନାଇଁ ମୁଁ ଟିକିଏ ସିନ୍ଦୁର ଲଗେଇବି, ମୁଁ ଟିକିଏ ଟିକିଲି ଲଗେଇବି, ମୁଁ ଟିକିଏ ଇଏ କରିବି, ସେଇଟା ମୁଁ କରିପାରୁନଥିଲି କେଉଁଠି ନା କେଉଁଠି। ତେଣୁ ସେଇଟା ମୋ ମନରେ କ୍ଷୁବ୍ଧତା ଆସିଲା କି ମୁଁ ସେ କଥା ଇଏ କରୁଥିଲି। କିନ୍ତୁ କେବେ ବି ଏଇଟା ଗୋଟେ ମାନେ ସତ୍ୟାସତ୍ୟ ଘଟଣା, ମୁଁ ମୋ ମାନେ ମୋ ଶାଶୁ ଶ୍ୱଶୁରଙ୍କ ନାଁରେ କିଛି ମିଛ କଥା କହୁନି କି ଇଏ କରୁନି। କେବେ ବି ମୋତେ ସେ ସେଥିପାଇଁ କୌଣସି ନିର୍ଯାତନା ଦେଇନାହାନ୍ତି କି ଏତେ ଫୋର୍ସ ବି କରିନାହାନ୍ତି, ମାନେ ଯେ ତୁ କର ଏଟା, ତୁ କରିବାକୁ ବାଧ୍ୟ, ମାନେ ଏମିତି କିଛି କହିଲା। ତାଙ୍କ ମାନେ ରିଲିଜନରେ ନାହିଁ ସିନ୍ଦୁର ଲଗେଇବା, ଅଳତା ଲଗେଇବା, ଟିକିଲି ଲଗେଇବା ତାଙ୍କ ରିଲିଜନରେ ନାହିଁ, ଯେହେତୁ ସେ ସେଟାକୁ ବାରଣ କରୁଥିଲେ, ଯୋଉଟାକି ନିର୍ଯାତନା ନଥିଲା, ସେଥିପାଇଁ କୌଣସି ଆପଣ ଦେଖନ୍ତୁ କେତେ ବଡ଼ ମିଥ୍ୟା ଆଲିଗେସନ୍ ସେମାନେ ମୋ ମାଆଙ୍କ ନାଁରେ ଆଣିଛନ୍ତି ବିନା କିଛି ଏଭିଡେନ୍ସରେ, ବିନା କିଛି ପ୍ରୁଫରେ। ମାନେ ମୁଁ ବି ଚାହିଁଥିଲି ତ ମୁଁ କହିପାରିଥାନ୍ତି, ନାଇଁ ମୋ ଶାଶୁ ଏମିତି ଏମିତି କରୁଛନ୍ତି ବୋଲି, ଇଏ କରୁଛନ୍ତି ବୋଲି ମୁଁ ବି କହିପାରିଥାନ୍ତି, ମୋ ମାଆ ବି ଆସି ଠିଆ ହେଇ କହିପାରିଥାନ୍ତେ, କିଛି ତ ନଥିଲା। ତ ଆମେ ମୁଁ ମୋ ଶାଶୁଙ୍କର ଇଜ୍ଜତ ଜଗିକି ମୁଁ ତ ସେମିତି କିଛି କହିଲି ନାହିଁ, ମୁଁ ସେମିତି କିଛି କହିଲି କି? ଜଣଙ୍କର କଥା ଆଉ ଗୋଟେ ଏଭିଡେନ୍ସ ଭିତରେ ବହୁତ ଫରକ ଅଛି। ମ୍ୟାଡାମ ଟିକେ କ୍ଲିୟର କରିଦିଅନ୍ତୁ, ହ୍ୟୁମାନ ସାଗର ଆପଣଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ ନା ତାଙ୍କ ଶାଶୁ ବି ସେଥିରେ ସମ୍ପୃକ୍ତ? ନାଇଁ ନାଇଁ, ଶାଶୁ କେବେ ବି ଶାରୀରିକ ନିର୍ଯାତନା ଦେଇନାହାନ୍ତି, କେବଳ ହ୍ୟୁମାନ ଦେଉଛି। ବୋଧେ ମୁଁ ଭାବୁଛି, କାରଣ ମୁଁ ତ ରୁହେନି ଶୋଜରେ ମୁଁ ରୁହେନି କି ତାଙ୍କ ରେକର୍ଡିଂରେ ବି ମୁଁ ଯାଏନି। ମୋର ଯେତେବେଳେ ରେକର୍ଡିଂ ହୁଏ ମୁଁ ସେତେବେଳେ ଯାଏ, ସେତେବେଳେ ମୋ ସ୍ୱାମୀ ଯିଏ ସେ ଟେକ୍ ନିଅନ୍ତି ବା କିଛି ମୋତେ ହେଲ୍ପ କରନ୍ତି। ବବ୍ଲୁର ରୋଲ୍ କ'ଣ ଥିଲା? ବବ୍ଲୁ ତାଙ୍କ ମ୍ୟାନେଜର, ସିଏ ତାଙ୍କୁ ହେଲ୍ପ କରିଥାଇପାରେ କି କ'ଣ କରିଥାଇପାରେ ମୁଁ ଜାଣିନି, ସେଟା ମୁଁ ତ ଦେଖିନି, ପ୍ରତ୍ୟକ୍ଷ ଦର୍ଶୀ ନୁହଁ ଯେହେତୁ ମୁଁ ଯାଇନି। କିନ୍ତୁ ଏକ୍ସଟ୍ରିମଲି ସିଏ ଯେତେବେଳେ ଘରକୁ ଆସନ୍ତି ବି ଆମେ ତାଙ୍କୁ ଗାଡ଼ିରୁ ଉଠେଇକି ଆଣୁ। ନା ଆପଣ ଗୋଟେ ବଡ଼ କଥା ଆଜି କହିଲେ, ଗର୍ଭବତୀ ଥିବା ସମୟରେ ସେ ଆପଣଙ୍କୁ ଆକ୍ରମଣ କରିଛନ୍ତି? ନାଇଁ ନାଇଁ, ଗର୍ଭବତୀ ହେଇସାରିଲା ପରେ, ମାନେ ଝିଅଟିଏ ଜନ୍ମ ହେଲା ପରେ। ମ୍ୟାଡ଼ାମ ଝିଅକୁ କେତେ ଭଲ ପାଇବା ଦେଉଥିଲେ ହ୍ୟୁମାନ, ତାଙ୍କ ଫ୍ୟାମିଲି କେତେ ଭଲ ପାଇବା ଦେଉଥିଲେ? ଝିଅକୁ ଭଲ ପାଇବା ଦେବାଟା ସାର୍ ସେଟା ଗୋଟେ ତାଙ୍କ ହିସାବରେ ସିଏ କହନ୍ତି କି ନାଇଁ ଆମେ ଏମିତି ମାଡ଼ଗୋଳ ଲାଗିଲେ ଝିଅ ମୋତେ ଏମିତି ଭଲ ପାଇବ, ନାଇଁ ମୁଁ ତାକୁ ଏମିତି ଚିଡ଼େଇବି ସବୁବେଳେ, ଇଏ କରିବି। ଗୋଟେ ମାନେ ଗୋଟେ ଛୁଆକୁ, ଗୋଟେ ଛୋଟ ଛୁଆକୁ ସବୁବେଳେ ଚିଡ଼େଇଲେ କି ଇଏ କଲେ, ସେ ଗୋଟେ ଅଟୋମେଟିକାଲି ରିଜିଡ୍ ହେବ। ସେ ରିଜିଡ୍ ହେଲା ପରେ ସେ କାନ୍ଦିବ, ଇଏ କରିବ, ତାପରେ ତାଙ୍କର କୌଣସି ସେ ଦାୟିତ୍ୱ ନିଅନ୍ତିନି। ହଁ ନିହାତି ନିହାତି, ସ୍ନେହ ମମତା ତ ଦୂରର କଥା, ମୁଁ ତ କହିଲି ସେ ଏକ୍ସଟ୍ରିମଲି ଡଙ୍କଡ଼ ଥିଲେ, ସବୁବେଳେ ଶୋଇକି ରହନ୍ତି, ନହେଲେ ବାହାରକୁ ଯାଆନ୍ତି, ନହେଲେ ଆସିକି ଇଏ କରନ୍ତି। ସିଏ ଆସିଲା ପରେ ଝିଅ ଶୋଇପଡ଼ିଥାଏ, ସେ ଗଲା ପୂର୍ବରୁ ମାନେ ଝିଅ ସ୍କୁଲ ପଳେଇଥାଏ, ମାନେ ଏତେ ଆଟାଚମେଣ୍ଟ ନାହିଁ ତାଙ୍କର। ଆଉ ଯେଉଁ ଆପଣ କାଲି ବି ମୋତେ ପଚାରିଥିଲେ କି ସେ ଜନ୍ମଦିନ ସବୁ କରିଥିଲେ, ଇଏ କରିଥିଲେ, ସିଏ କରିଥିଲେ, ଦାଟ୍ ଅପ୍ ଟୁ ଦାଟ୍ ଇଜ୍ ଏ ସେଲିବ୍ରିଟି ଗ୍ୟାଦରିଂ, ଜଷ୍ଟ ଏ ସେଲିବ୍ରିଟି ଗ୍ୟାଦରିଂ। ମାନେ ଗୋଟେ ସେଲିବ୍ରିଟିଙ୍କ ସାଙ୍ଗରେ ଆମର କେମିତି ଗୋଟେ ମାନେ ଝିଅ ଜରିଆରେ ଆମେ କେମିତି ସେଲିବ୍ରିଟିଙ୍କ ସାଙ୍ଗରେ ଟିକେ ଅଧିକା ମିଶିପାରିବୁ, କିନ୍ତୁ ପାରିବାରିକ ଜୀବନରେ ଯେମିତି ଗୋଟେ କୌଣସି ଦାୟିତ୍ୱ ସେ ନିଅନ୍ତି।